ନନା ହେଉଛନ୍ତି ଜଣେ ମାଳିକା ରିସର୍ଚ୍ଚର ଆଉ ଈଶ୍ୱର ବହୁତ ଓତପ୍ରୋତ ଭାବରେ ଜଡ଼ିତ। ନନା ୟା ବିଷୟରେ କ'ଣ ଟିକେ କୁହନ୍ତୁ। ବଜରଙ୍ଗବଲି ବୀର ହନୁମାନଙ୍କର ଅପୂର୍ବ ପୀଠ ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ପରିବେଶ ଭିତରେ ନିକାଞ୍ଚନ ଜଙ୍ଗଲ ଭିତରେ ପ୍ରଭୁ ରହୁଥିଲେ। ଏ ପାଖରେ ଗୋଟିଏ ନଦୀ ବହିଯାଏ ଯାହାର ନାଁ ଗନ୍ଧ ନଈ। ଏ ଗନ୍ଧ ନଈରୁ ଏ ପାଖ ଆଖ ଅଞ୍ଚଳର କିଛି ଲୋକ ଏ ଠାକୁରଙ୍କୁ ପାଆନ୍ତି ଏବଂ ପ୍ରତ୍ୟେକ 2ଟି ଗ୍ରାମବାସୀ ଏଥିରେ ଜଡ଼ିତ ଥିଲେ। ଯାହା ଲୋକ କଥାରୁ ଜଣାଯାଏ ଆଗ୍ରାହାଟ ଏବଂ କୁଜିବା ଦୁଇ ଗାଁର ବ୍ୟକ୍ତିବିଶେଷ ମିଶି ଠାକୁରଙ୍କୁ ଗନ୍ଧ ନଈରୁ ଉଦ୍ଧାର କରି ଏହି ପର୍ଯ୍ୟନ୍ତ ଏହି ବଟବୃକ୍ଷ ମୂଳ ପର୍ଯ୍ୟନ୍ତ ଆସିଛନ୍ତି। ତ ସନ୍ଧ୍ୟା ଆସିଯାଏ। ସନ୍ଧ୍ୟା ପରେ ଯେତେବେଳେ ଠାକୁରଙ୍କୁ ଆଉ ଆଗକୁ ନେବା ସମ୍ଭବ ହୁଏ ନାହିଁ, ଘରକୁ ଫେରିଯାଆନ୍ତି। ତହିଁ ପରଦିନ ଠାକୁରଙ୍କୁ ଗାଁକୁ ନେବା ପାଇଁ ଉଦ୍ଦେଶ୍ୟରେ ଆଗ୍ରାହାଟ ଲୋକମାନେ ଏବଂ କୁଜିବର ଲୋକମାନେ ପ୍ରତ୍ୟେକ ଗାଁକୁ ନେବା ପାଇଁ ଆଗ୍ରହ ପ୍ରକାଶ କରି ଉଦ୍ଦେଶ୍ୟ ରଖି ଘରକୁ ଯାଆନ୍ତି। ତ ରାତିରେ ସ୍ୱପ୍ନାଦେଶ ହୁଏ ଯେ ମୋର ଆଉ ଆଗକୁ ଯିବାର ନାହିଁ, ମୋର ଏଇଠି ରହିବାର ଅଛି। ତାପରେ ମଧ୍ୟ ସେମାନେ ଚେଷ୍ଟା କରନ୍ତି। ଅନେକ ଶଗଡ଼ ନେଇ, ସେତେବେଳେ ଆଉ କିଛି ଗମନାଗମନର ସୁବିଧା ନଥାଏ, ଶଗଡ଼ରେ ଠାକୁରଙ୍କୁ ନେବା ପାଇଁ ଆସନ୍ତି। ଆଗ୍ରାହାଟ ଗାଁରୁ 5-10 ଖଣ୍ଡ, କୁଜିବର ଗାଁରୁ 5-10 ଖଣ୍ଡ ଶଗଡ଼ ନେଇ ଯେତେବେଳେ ଠାକୁରଙ୍କୁ ସେ ଶଗଡ଼ରେ ଲଦି କିଛି ବାଟ ଗଡ଼େଇବା ପାଇଁ ଚାହାନ୍ତି, ତ ସେ ଶଗଡ଼ର ଅର ବାରମ୍ବାର ଭାଙ୍ଗି ଚାଲେ ଏବଂ ସେମାନେ ଶେଷରେ ନିରାଶ ହୋଇ ଫେରିଯାଆନ୍ତି। ଠାକୁର ଏଇ ଜାଗାରେ ରହିଯାଆନ୍ତି। ଏମିତି ଅନେକ ଦିନ ବିତିଯିବା ପରେ ଆଜିକୁ 30-35 ବର୍ଷ ତଳେ ଜଣେ ବାବାଜୀ ଏଇଠାରେ ଆସି ଆଶ୍ରୟ ନେଲେ ଏବଂ ଠାକୁରଙ୍କର ସେବା ଯତ୍ନ କଲେ। 30 ବର୍ଷରୁ ବହୁତ ଗମନାଗମନର ଅବ୍ୟବସ୍ଥା ଭିତରେ ରାସ୍ତାଘାଟର ଦୁର୍ଗମ ପରିବେଶକୁ ଅତିକ୍ରାନ୍ତ କରି ଠାକୁରଙ୍କର ପାଖରେ ପଡ଼ି ରହି ସେ ଠାକୁରଙ୍କର ସେବା କରି ଆସୁଥିଲେ। ସେ ହେଉଛନ୍ତି ବର୍ତ୍ତମାନ ମଠର ମହନ୍ତ, ମଠର ପୂଜକ ଏବଂ ଠାକୁରଙ୍କର ତତ୍ତ୍ୱାବଧାରକ। ବର୍ତ୍ତମାନ ଯାହା ଠାକୁରଙ୍କର ଆପଣ ଦେଖୁଛନ୍ତି, ଏଠି କେବଳ ଖଣ୍ଡେ ଚାଳିଆକୁ ଛାଡ଼ିଦେଲେ ଆଉ କିଛି ନଥିଲା। ସେଇ ଠାକୁରଙ୍କ ଆଶ୍ରୟ ନେଇ ଦୀର୍ଘ ବର୍ଷାନ୍ତର ପରେ ଆଜି ସରକାରୀ ଏବଂ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏବଂ ବାବାଙ୍କର ସମ୍ପୂର୍ଣ୍ଣ ତ୍ୟାଗ ଜୀବନ ଚିନ୍ତାଧାରାରେ ତ୍ୟାଗଭୂତ ଜୀବନ ବାବଦରେ ଅନେକ କିଛି ସମୟ ଅତିକ୍ରାନ୍ତ କରିବା ପରେ ଆଜି ଜାଗା ଏହି ଅବସ୍ଥାରେ ପହଞ୍ଚି ଠାକୁରଙ୍କର ଗୋଟିଏ ଭଣ୍ଡାର ଘର ହୋଇପାରିଛି। ଅନେକ ରୋଷେଇବାସର ସାମଗ୍ରୀ ଏବଂ ଅନେକ ଯାଗଯଜ୍ଞର ବ୍ୟବସ୍ଥା ଏଠି କରିଲା ଭଳି ସୁବିଧା ଆଜି ପହଞ୍ଚି ସାରିଛି। ଗତ ପଣ ସଂକ୍ରାନ୍ତିରେ ବାର୍ଷିକ ଯଜ୍ଞ ଠାକୁରଙ୍କ ହନୁମାନଙ୍କର ଜନ୍ମଦିନ ଉତ୍ସବରେ ଏକଦିନାତ୍ମକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ପୁଣି ଏକ ସହୃଦୟ ବ୍ୟକ୍ତିମାନଙ୍କର ସେହି ଠାକୁରଙ୍କର କୃପା ଲାଭ କରିବା ଉଦ୍ଦେଶ୍ୟରେ ପୁଣି ଆଜି ଗୋଟିଏ ଦିନ ଏକଦିନାତ୍ମକ ଯଜ୍ଞର ଆୟୋଜନ କରାଯାଇଛି। ଏଠି ସେହି ଯେଉଁ ଯଜ୍ଞଟି ଅନୁଷ୍ଠାନ କରାଯାଉଛି, ଏହା କେବଳ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀଷ ପାଇବା ପାଇଁ ବହୁ ଲୋକଙ୍କର ସମାଗମ, ବହୁ ଖାଦ୍ୟପେୟର ବ୍ୟବସ୍ଥା ଏବଂ ଏକଦମ ଗ୍ରାମୀଣ ଗାଈ ଘିଅ ସଂଗ୍ରହ କରି ଯଜ୍ଞଟି ଏଠି ଅନୁଷ୍ଠାନ କରାଯାଏ। ଆଜି ମଧ୍ୟ ସେହିଭଳି ଭାବରେ ଏକଦମ ଦେଶୀ ଗାଈ ଘିଅ ଆଣି ଠାକୁରଙ୍କର ସହସ୍ର ନାମର ଆହୁତି କରିବାର ବ୍ୟବସ୍ଥା କରାଯାଏ। ବର୍ତ୍ତମାନ ରାମଙ୍କର ଆହୁତି ଚାଲିଛି। ରାମଙ୍କର 108 ଆହୁତି ପରେ ହନୁମାନ ସହସ୍ର ନାମ ଆହୁତି ହେବ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ଆହୁତି ହେଲା ପରେ 4ଟାରୁ 5ଟା ମଧ୍ୟରେ ପୂର୍ଣ୍ଣାହୁତି କରାଯିବ। ଇଏ ହେଉଛି ଠାକୁରଙ୍କର ସମ୍ୟକ୍ ଏକଦମ ସର୍ଟକଟ୍ରେ ଠାକୁରଙ୍କର ବିବରଣୀ। ଆଉ ଆଖପାଖ ଅଞ୍ଚଳର, ପାଖ ପଡ଼ୋଶୀ ଅଞ୍ଚଳର ପ୍ରତ୍ୟେକ ଦିନ କିଛି ନା କିଛି ଭକ୍ତ ଠାକୁରଙ୍କ ପାଖକୁ ଏବେ ଆସିବାର ଲାଗିଛନ୍ତି। କ୍ରମାନ୍ୱୟରେ ଜନସମାଗମ ଲାଗି ରହିଛି। ଜନସମାଗମ ଯେଉଁ ଅନୁସାରେ ହେଉଛି ଠାକୁରଙ୍କର ଖ୍ୟାତି, ଠାକୁରଙ୍କର ସ୍ଥିତି ମଧ୍ୟ ସେ ଅନୁସାରେ ବଢ଼ି ଚାଲିଛି। ଏଥିରେ କିଛି ସନ୍ଦେହ ନାହିଁ। ପ୍ରଭୁଙ୍କର ଅସୀମ କରୁଣା
जवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये श्रीरामदूतं शरणं प्रपद्ये। जय बजरंगबली, जय बजरंगबली, जय बजरंगबली।